ସେତେବେଳେ ହଉନି ରେ ବେଟର ଷ୍ଟାର୍ଟ ହେଲା। ହ୍ୟାଲୋ ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ମୋ ଛୋଟ ପୁଅ ସୋମ। ଏହା ଖେଳିବାରେ ବ୍ୟସ୍ତ ଅଛନ୍ତି। ସକାଳୁ ସକାଳୁ ଭାରି କହୁଛନ୍ତି ଖାଲି ଖେଳ ମୁଡରେ ଏଇଖିଣିକା ଖାଇବା ମୁଡରେ ନାହାନ୍ତି। ଇଏ ହେଉଛି ମୋ ବଡ଼ ପୁଅ ସାଇ। ଏଇଖା ସେ ପାଠରେ ହୋମୱାର୍କ କରୁଛନ୍ତି। ହୋମୱାର୍କ କରି ବସିଛନ୍ତି। ଆମ ଛୋଟ ପୁତ୍ର ଭାବୁଛନ୍ତି କ'ଣ? ଭାବୁଛନ୍ତି ଖାଇବେ କି ଖାଇବେ ନାହିଁ। ଦେଖନ୍ତୁ ଆଜ୍ଞା ସୋମ ବାବା ଏବେ ଗୋଟେ ତାକୁ ନୂଆ ଟଏଜ୍ ଗୋଟେ ଗିଫ୍ଟ ମିଳିଛି। ଏବେ ଗୋଟେ ଟଏଜ୍ ନେଇକି ସେ ବହୁତ ଚିନ୍ତିତ ଏଇଖିଣିକା। ଦେଖନ୍ତୁ ସେ କ'ଣ କରିବାକୁ ଚାହୁଁଛି? କ'ଣ ଆକୁ ବାଡ଼େଇବ? କ'ଣ କରିବ କ'ଣ? ଆସ ନିଅନ୍ତୁ ସୋମ ବାବା। ସୋମ ବାବା ନିଅ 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 ନିଅ। ଏଇ ନିଅ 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 ନିଅ। ଆଚ୍ଛା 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 ଆଚ୍ଛା। ଉଇ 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 ଉଇ। ଧର ଧର ଧର। ହଁ ଶ୍ୟାମ ଶ୍ୟାମରେ ଟିକେ ହଚି ଦିଅ ହଚି ଦିଅ। ହଚିଲ କି? ନେ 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 ଆ ଆ ଆଇଲୁ ହେଇ ନେ ହେଇ ନେ ନେ ହେଇ ନେ ଆସ। ହେଇ ଖେଳନା ହେଇନା ଧରନ୍ତୁ ଖେଳନା ନିଅ ଖେଳନା ଆସ ହେଇ ନେ। ହଁ କ'ଣ କରୁଛ? ଆସ ହେଇ ନେ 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 ହେଇ ନେ ଏଠିକା ଏଠିକି ନେ ଏଠିକା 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 ଆଇ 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 ଆସୁନୁ ଆଇ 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 ନେ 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 ଆଇ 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 ଆସୁନୁ ନେ ଏଠି। ହଁ ଆସ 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 ଏଇଠିକି ଏଇଠିକି ଆସ। ଆସିଲ କି? ହଁ ସେ ଆଣ୍ଠେଇ ଶିଖିଲାଣି। ଆଣ୍ଠେଇ ଆଣ୍ଠେଇ ଆସୁଛି ଏବେ। ଆସ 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 ତା ଖେଳନାଟାକୁ ସିଏ ଧରିବ। ଆସ ନେଇଯା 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 ନିଅ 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 ନିଅ। ନେବ କି? ନେବ ତମେ? ଆସ ପଳେଇ ଆସ। ହଁ ଆସ ଆସ ଆଣ୍ଠେଇ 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 ମୁଁ କ'ଣ କରିବି? ଦେଖିଲେ ତ ମୋ ପୁଅକୁ ଆଜି ବହୁତ ଖୁସି ଅଛି। ମୋ ପୁଅ ତାକୁ ଗୋଟେ ନୂଆ ଟଏସ୍ ମିଳିଛି। ମୁଁ କରୁଛି ଆସ ହେଇ ଆସ ଆସ। ହଁ କ'ଣ ହେଇଛି? ଆଜି ଆମ ପୁତ୍ରମଣି ବହୁତ ଖୁସି ଅଛନ୍ତି। ଖୁସିରେ ଆଜି ଖେଳ ହେଇଛି କି ପ୍ରାଇଜ ହେଇଛି କି କ୍ୟାସ୍ ହେଇଛି କି? ହେଇ ନିଅ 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 ଦାଦା ଚଲ କ'ଣ ଦରକାର? ଖେଳନା ଦରକାର? ଖେଳିବ ନିଅ ନିଅ। ହାପା କରିଦେ ହାପା ହାପା ପାପା ପାପା କରିଦେ ପାପା ହେଲା ଚलो ଟାଟା କରିଦିଅ ଟାଟା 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 ହେଲା ହାଇ ଟାଟା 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 କହାଇ କହାଇ ହାଇ ହେଲା। ସମସ୍ତେ ଲାଇକ୍ କରନ୍ତୁ ମୋ ପୁଅକୁ। ପ୍ଲିଜ୍ ମୋତେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ ଟାଟା।